ମିଡ଼ିଆରେ ଯାହା ଆଲୋଚନା ଚର୍ଚ୍ଚା ହେଉଛି ଯେ ମୋଦିଜୀ ଆସୁଛନ୍ତି ଏବଂ 6 ମାସର ରିପୋର୍ଟ କାର୍ଡ଼ ସାଂସଦ ବିଧାୟକ ଏବଂ ସରକାରକୁ ମାଗିବେ ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ଆସିନି। କିନ୍ତୁ ସୂଚନା ଆସିଛି ଯେ ସବୁ ସାଂସଦ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମରେ ଏବଂ ଯେଉଁ 2 ଘଣ୍ଟା ଧରିକି ସାଂସଦ ବିଧାୟକ ଓଡ଼ିଶା ସରକାରର ମନ୍ତ୍ରୀଙ୍କ ସହ ଯେଉଁ ଆଲୋଚନା ହେବେ, ସବୁ ସାଂସଦ ଏବଂ ବିଧାୟକମାନେ କମ୍ପଲସରି ଉପସ୍ଥିତ ରହିବେ ଏଭଳି ସୂଚନା ପାର୍ଟି ତରଫରୁ ହୋଇଛି। ଏବଂ ତା ସହ ମୋତେ ଲାଗୁଛି ଯେ ମୋଦିଜୀ ଯେଉଁ ସମୟରେ ଗତ 2024 ନିର୍ବାଚନ ପ୍ରଚାରରେ ଓଡ଼ିଶା ଆସିଥିଲେ, ଓଡ଼ିଶାବାସୀଙ୍କୁ କହିକି ଯାଇଥିଲେ ଯଦି ଓଡ଼ିଶାର ଲୋକେ ଏଥର ଭାରତୀୟ ଜନତା ପାର୍ଟି ଉପରେ ଭରସା ବିଶ୍ୱାସ କରିବେ ତାହେଲେ, ଏବଂ ସରକାର ଗଠନ ଯଦି କରିବେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ଭରସା ବିଶ୍ୱାସ କରିକି, ଓଡ଼ିଶାକୁ ଆମେ 1 ନମ୍ବର ରାଜ୍ୟ ସାରା ଭାରତବର୍ଷରେ କରିବୁ। ଏବଂ ଯେଉଁ 1 ନମ୍ବର ରାଜ୍ୟ କରିବାର କଥା କହିକି ମୋଦିଜୀ ଯାଇଥିଲେ, ସେ ବିଷୟରେ ହୁଏତ ବହୁତ ବ୍ୟାପକ ତର୍ଜମା ହେବ, ମାର୍ଗଦର୍ଶନ ହେବ। ରାଜ୍ୟ ସରକାର କିଭଳି କେଉଁ ଢଙ୍ଗରେ ଚାଲିବା କଥା, କେଉଁଭଳି ରାଜ୍ୟକୁ ବିକାଶ କରିବା କଥା, ସେ ସମସ୍ତ ବିଷୟରେ ସାଂସଦମାନଙ୍କର ମତାମତ ନେବେ, ବିଧାୟକ ମନ୍ତ୍ରୀମାନଙ୍କର ମତାମତ ନେବେ। ଏବଂ ମୋତେ ଲାଗୁଛି ମାନନୀୟ ପ୍ରଧାନମନ୍ତ୍ରୀ ଯେହେତୁ ତାଙ୍କର ଲମ୍ବା ଏକ୍ସପିରିଏନ୍ସ ଅଛି ଗୃହମନ୍ତ୍ରୀ, ଦେଶକୁ ଦୁନିଆର 1 ନମ୍ବର ରାଷ୍ଟ୍ର ନିର୍ମାଣ କରିବାରେ ତାଙ୍କର ଯେଉଁ ଭୂମିକା ଅଛି, ଓଡ଼ିଶାକୁ ମଧ୍ୟ ଭାରତବର୍ଷରେ 1 ନମ୍ବର ରାଜ୍ୟ ନିର୍ମାଣ କରିବାର ସେ ମାର୍ଗଦର୍ଶନ କରିବେ। 120 ମିନିଟ୍ ମାନେ 2 ଘଣ୍ଟା ରହିବେ, କ'ଣ ଗୁରୁମନ୍ତ୍ର ଦେବେ? ଦେଖନ୍ତୁ, ଆପଣ ତ ଜାଣିଛନ୍ତି, ସମସ୍ତେ ଜାଣିଛୁ ଯେ ମୋଦିଜୀ ସରକାର ଚଲାଇବାରେ ପାରଙ୍ଗମ, କେବଳ ସରକାର ଚଲାଇବେ ନାହିଁ, ପ୍ରତିପକ୍ଷକୁ ସାମ୍ନା କରିବାରେ, ପ୍ରତିପକ୍ଷମାନଙ୍କୁ ବାଜିମାତ ଦେବାରେ ମଧ୍ୟ ସେ ପାରଙ୍ଗମ। ଏବଂ ସେଇଥିପାଇଁ ନିଶ୍ଚିତ ରୂପେ ଆଗାମୀ ଦିନରେ ଯେଉଁ ଖସଡ଼ା ପ୍ରସ୍ତୁତ ହେବ, ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବାର ଯେଉଁ ଖସଡ଼ା ପ୍ରସ୍ତୁତ ହେବ, ସେ ଦିଗରେ ମାର୍ଗଦର୍ଶନ କରିବେ। ସାଂସଦମାନେ କିଭଳି ଲୋକଙ୍କ ସହ ସାମିଲ ହେବା କଥା, ବିଧାୟକମାନେ କିଭଳି ସାମିଲ ହେବା କଥା, ମନ୍ତ୍ରୀମାନେ କିଭଳି ଭୂମିକା ରହିବା କଥା, ମନ୍ତ୍ରୀମାନଙ୍କର କ'ଣ ଉତ୍ତରଦାୟିତ୍ୱ, ଓଡ଼ିଶା ପ୍ରତି ସରକାର କ'ଣ ଉତ୍ତରଦାୟିତ୍ୱ ଅଛି, ନିଶ୍ଚିତ ରୂପେ ସବୁ ବିଷୟରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାର୍ଗଦର୍ଶନ ଏବଂ ଗୁରୁମନ୍ତ୍ର ଦେବାକୁ ଆସିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।